ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ମହାକାଶ ଅଭିମୁଖେ ଯାଇଥିବା ପ୍ରଥମ ଜୀବିତ ପ୍ରାଣୀର ନାଁ କ'ଣ? ତେବେ ଚାଲନ୍ତୁ ଜାଣିବା ଏହା ପଛର ପ୍ରକୃତ କାହାଣୀ କ'ଣ। ପୃଥିବୀ ପୃଷ୍ଠରୁ ଜୀବିତ ପ୍ରାଣୀ ଭାବରେ ପ୍ରଥମ ଥର ପାଇଁ ମହାକାଶକୁ ଯାଇଥିଲା ଲାଇକା ନାମକ ଏକ କୁକୁର। 1957 ମସିହା ସୋଭିଏତ ସଂଘ ସ୍ପୁଟନିକ୍ 2 ଯାନ ଲଞ୍ଚ କରିବା ସହ ଏହି ଯାନରେ ଲାଇକାକୁ ଅନ୍ତରୀକ୍ଷରେ ପୃଥିବୀ କକ୍ଷପଥରେ ପଠାଇଥିଲେ। କହି ରଖିବା ଉଚିତ ହେବ କି, ଲାଇକା ହେଉଛି ପ୍ରଥମ ଜୀବିତ ପ୍ରାଣୀ ଯାହାକୁ ମହାକାଶକୁ ପଠାଯାଇଥିଲା। ସେ ସମୟରେ ଲାଇକାର ଓଜନ 6 କିଲୋ ଥିବାବେଳେ ସେ ମିକ୍ସଡ ବ୍ରିଡ୍ ଫିମେଲ୍ ଡଗ୍ ପ୍ରଜାତିର ବୋଲି ଖବର ପ୍ରଚାରିତ ହୋଇଥିଲା। ସୋଭିଏତ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ପାଇଁ ତାକୁ ବିଶେଷ ଭାବରେ ସଡ଼କରୁ ଉଠାଯାଇଥିଲା, କାରଣ କମ୍ ସ୍ଥାନ ଓ କଠିନ ସ୍ଥିତିରେ ପୁରୁଷ କୁକୁରଙ୍କ ତୁଳନାରେ ମହିଳା କୁକୁରମାନେ ଅଧିକ ସଂଘର୍ଷ କରିପାରିବା ସହ ତିଷ୍ଠି ପାରନ୍ତି। ଏହି କାରଣ ହିଁ ଲାଇକାକୁ ଚୟନ କରାଯାଇଥିବା ନେଇ ବୈଜ୍ଞାନିକମାନେ ମତବ୍ୟକ୍ତ କରିଥିଲେ। ସାଟେଲାଇଟରେ କିପରି ଜୀବିତ ରହିବ ଓ ମହାକାଶରେ କେମିତି ନିଜକୁ ଖାପ ଖୁଆଇବ, ସେ ନେଇ ତାକୁ ପ୍ରଶିକ୍ଷଣ ବି ଦିଆଯାଇଥିଲା। ଲାଇକାକୁ ନେଇ ଯାଇଥିବା ସାଟେଲାଇଟ ପୃଥିବୀ ପୃଷ୍ଠରେ ଛାଡ଼ିବାର ପାଖାପାଖି 5 ମାସ ପରେ ପରବର୍ଷ, ଅର୍ଥାତ୍ 1958 ମସିହା ଏପ୍ରିଲ 14 ତାରିଖରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା। କିନ୍ତୁ ଲାଇକା କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥିଲା, ତାହା ଏବେ ବି ରହସ୍ୟ ହୋଇ ରହିଛି। ମହାକାଶ ଗବେଷଣାକୁ ନେଇ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲା ସେ ବାକ୍ ଶକ୍ତିହୀନ ସରଳ କୁକୁର। ରୁଷ ଭାଷାରେ ଲାଇକା ଶବ୍ଦର ଅର୍ଥ ହେଉଛି ଭୁକିବା। ଏହି କାରଣରୁ ହିଁ ତାର ନାମକରଣ ଏପରି ହୋଇଥିଲା। ତାର ସ୍ମୃତିରେ 2008 ମସିହାରେ ରୁଷ ରାଜଧାନୀ ମସ୍କୋଠାରେ ଲାଇକାର ଏକ ମୂର୍ତ୍ତି ସହ ଏକ ସ୍ମାରକ ନିର୍ମାଣ କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଲାଇକା ମସ୍କୋ ସହର ଏକ ବୁଲା କୁକୁର ଥିଲା। ସୋଭିଏତ ମହାକାଶଯାନ ସ୍ପୁଟନିକ୍ ପାଇଁ ଲାଇକାର ଚୟନ କରାଯାଇଥିଲା। ତାର ପ୍ରକୃତ କାରଣ କ'ଣ ଥିଲା ନା, ଲାଇକା ଏହି ଅଭିଯାନ ସମୟରେ ପଶୁପକ୍ଷୀ ଏବଂ ଜୀବନ୍ତ ଜୀବମାନଙ୍କ ଉପରେ ମହାକାଶ ଯାତ୍ରାର ପ୍ରଭାବ କିପରି ପଡ଼େ, ତାହା କାହାରିକୁ ଜଣାନଥିଲା ଏବଂ ସେହି ସମୟରେ ପୃଥିବୀର ବାୟୁମଣ୍ଡଳରୁ ବାହାରକୁ ଯିବାର ପ୍ରଣାଳୀ ମଧ୍ୟ ସଠିକ ରୂପେ କାହାରିକୁ ଉପଯୁକ୍ତ ଭାବରେ ଜଣାନଥିଲା। ସେହି ସମୟରେ କେତେକ ବୈଜ୍ଞାନିକମାନଙ୍କ ମତ ଥିଲା ଯେ ମହାକାଶର ବିଭିନ୍ନ ପରିସ୍ଥିତିର ମୁକାବିଲା କରିବା ପାଇଁ ମନୁଷ୍ୟ ଅସମର୍ଥ ଏବଂ ମନୁଷ୍ୟକୁ ମହାକାଶରେ ଅଭିଯାନରେ ପଠାଇବା ପୂର୍ବରୁ କୌଣସି ଏକ ଜୀବକୁ ନେଇ ପରୀକ୍ଷଣ କରିବା ନିହାତି ଆବଶ୍ୟକ ଥିଲା। ଜୀବନ୍ତ ଯାତ୍ରୀ ମହାକାଶକୁ ଯିବା ପାଇଁ ଉପଯୁକ୍ତ, ଏହାକୁ ସିଦ୍ଧ କରିବା ଏହି ପରୀକ୍ଷଣର ଲକ୍ଷ୍ୟ ଥିଲା। ସ୍ପୁଟନିକ୍ 2ର କେନ୍ଦ୍ରୀୟ ଆର୍ ଏସ୍ ସଷ୍ଟେନର ଆକସ୍ମିକ ଦୁର୍ଘଟଣା ହୋଇଥିବା ଉତ୍ତାପ ଯୋଗୁଁ ଲାଇକାର ମୃତ୍ୟୁ ହୋଇଥିଲା। ଲାଇକାର ମୃତ୍ୟୁର ପ୍ରକୃତ କାରଣ 2002 ମସିହା ପର୍ଯ୍ୟନ୍ତ ସମସ୍ତଙ୍କ ସମ୍ମୁଖକୁ ଆସିନଥିଲା ଏବଂ ଅମ୍ଳଜାନ ଶେଷ ହୋଇଯିବା କାରଣରୁ ଷଷ୍ଠ ଦିନରେ ଲାଇକାର ମୃତ୍ୟୁ ହୋଇଥିଲା ବୋଲି ବିଶ୍ୱବାସୀଙ୍କୁ ଜଣାଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଯାହା ହେଉନା କାହିଁକି, ଲାଇକା ମଣିଷମାନଙ୍କ ପାଇଁ ଏକ ଉପକାରୀ ପଶୁ ଅଟେ ଏବଂ ଚିର ଚିରଦିନ ପାଇଁ ମନେ ରହିଥିବ ଲାଇକାର ସେଇ ବିଶ୍ୱବାସୀଙ୍କ ଜନସାଧାରଣ ପାଇଁ ଉତ୍ସର୍ଗିତ ଜୀବନ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।